शुभ संध्या आपण मानक IMTV ओडिशा चैनल को स्वागत। आज संध्यार कौन कौन गुरुत्वपूर्ण खबर रही चलतु खबर सेवा जोगाई देवा को मुख्यमंत्री परामर्श। गणतंत्र आत्मा होची जनसाधारण। आम सरकार साधारण लोक आवश्यकता को प्राथमिकता दि जाई थे, एणु रोगी को वृत्तिगत आचरण सहित सामानक सेवा जोगाई देवा को परामर्श देते मुख्यमंत्री नवीन पट्टनायक। नवनिजुक्त लैबोरेटरी टेक्नीशियंस तथा इंडक्शन कार्यक्रम वर्चुअल माध्यम जोगदे से निजुक्ति से खुशी व्यक्त करते। गत मस 510 जन मेडिकल अधिकारी निजुक्ति पर चलित मस 550 जन लैबोरेटरी टेक्नीशियन को से मध्य निजुक्ति देते। परवर्ती खबर विजु जुव जनता दल पुनर्गठन। विजु जनता दल ने नूतन निजुक्ति मिली। विजु जुव जनता दल विभिन्न पद पदवी ने नूतन निजुक्ति को अनुमोदन देते मुख्यमंत्री तथा विजु जनता दल सभापति नवीन पट्टनायक। यह प्रेस विज्ञप्ति जरिया अवगत कराई बीजेडी सांगठनिक संपादक तथा प्रणव प्रकाश दास, वैकुंठ नायक शुभेन्दु मंगराज, धूर्तीश रंजन मार्था को कार्यकारी सभापति दायित्व दि जाता बेले एलीना दास को महासचिव दायित्व देई दल। परवर्ती खबर प्रशासन को सहयोग करने को मुख्यमंत्री अपील। आज रात केन्दूर मयूरभंज बालेश्वर और भद्रक जिले में प्रबल वर्षा हो पारे, एथिपाय चारि जिलावासी को सुरक्षित रहा अपील करते मुख्यमंत्री नवीन पट्टनायक। भयभीत न हो प्रशासन को सहयोग करने को से परामर्श देते। निजे सुरक्षित रहा सहित परिवार को सुरक्षित रखत बोली मुख्यमंत्री नवीन पट्टनायक। परवर्ती खबर बुढ़ावलंग एवं सुवर्णरेखा को बनार आशंका। हीराकुद्रे बंद हो जाओ 4 गेट, मोट 20 गेट दे चली जल निष्कासन। वर्तमान हीराकुद जलभंडार जलस्तर 621.93 फुट रही। जलभंडार को प्रति सेकेंड्रे 3,23,000 क्यूसेन पा प्रवेश कर 4,10,000 क्यूसेन पा निष्कासित हो। सेपरे मुंडली 9,48,000 क्यूसेन पा निष्कासित हो। गत काली बुध कंटामाल सर्वाधिक वर्षा होती SRC। परवर्ती खबर स्कूल पाठपढ़ा चलता बेले वज्रपात। देवगढ़ तिलेबणी ब्लक कुटरापणी UP स्कूल वज्रपात हो। स्कूल पाठपढ़ा चलता बेले हठात वज्रपात होता जहाँफल 4 जन गुरुतर होती। सूचना अनुसार देवगढ़ जिला तिलेबणी ब्लक अंतर्गत पटुरापसी UP स्कूल पाठपढ़ा चलुवा बेले हठात वज्रघात होता। वज्रपात 10 रु अधिक छात्र छात्री आहत होता बेले 4 जन गुरुतर भाव आहत होते। परवर्ती खबर 6 घंटे हेबो गभीर अवपात। अवपाद रूप नेला सदृश लघुचाप। आसंता 6 घंटे यह अधिक घनीभूत हो गभीर अवपात रूप ने पश्चिम उत्तर पश्चिम दिगरे गति करणिपाग केन्द्र पक्षर ट्विट करके सूचना देते। पश्चिमबंग एवं ओडिशा उपकूल दे संध्या सुधा झारखंड एवं छत्तीसगढ़ मुहाइब। यार प्रभाव में आज उत्तर पश्चिम उपकूल ओडिशा रे सबु जिले में प्रबल अति प्रबल वर्षा हो पारे बोली संभावना देखा दे। परवर्ती खबर 3 वर्ष 100 रु ऊर्ध ब्रह्मोस मिसाइल लक्तियारी लक्ष्य। आजादी का अमृत महोत्सव अवसर मुख्यमंत्री योगी आदित्यनाथ एक बड़ घोषणा कर राज्य में विस्फोर सबुठार शक्तिशाली तथा द्रुततम सुपरसोनिक ब्रह्मोस क्रूज मिसाइल प्लांट निर्माण करने को स्थिर कर DRDO और रूसिया कंपानी NPO मध्यरे MOU चुक्ति स्वाक्षरित होती। लखनऊ स्थित 80 एकर जमी चिह्नट करपर्यंत जमापड़ी। यहाद्वारा देशर सुरक्षा व्यवस्था तथा प्रतिरक्षा उपकरण उत्पादन उत्तर प्रदेश गुरुत्वपूर्ण भूमिका ग्रहण कर। परवर्ती खबर काली एही जिल्लार बंद रहिब स्कूल। राज्य में लघुचाप जनित वर्षा को दृष्टि रखी जिला प्रशासन पक्षर पोस्ट आरंभ होइछे। वर्षा पर संभाव्य बन्या को नजर रखी भद्रक जिलार 8 अग्निशम बाहिनी एवं 2 ओड्राफ टीम एवं NDRF टीम मुतयन रही। तोलिया अंचल लोक मानक सचेतन कराऊ तेरे केन्दूर और आनंदपुर अंचल वर्षा पर नजर रखा। सालंदी नदीर हतगत ड्याम गोटे गेट खोला रही। वर्षा को देख गेट खोला रही निष्पत्ति भद्रक जिलापाल तथा सिद्धेश्वर बलिराम बंदर यार सूचना देते। परवर्ती खबर भयभीत न होगा कहले मुख्यमंत्री। लघुचाप प्रभाव राज्य 2 दिन धरी प्रबल अति प्रबल वर्षा होवार संभावना रही।
ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ କରିବାକୁ ସେ କହିଛନ୍ତି। ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରଶାସନକୁ ସହଯୋଗ କରନ୍ତୁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ରହିଛି, ନିଜ ସୁରକ୍ଷିତ ରହିବା ସହିତ ପରିବାର ପ୍ରତି ଧ୍ୟାନ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 452 କୋରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 452 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ବି ସେ ବର୍ତ୍ତମାନ ସୁଦ୍ଧା ମୋଟ 13,12,901 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହିତ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 80 ଜଣ, ସୁନ୍ଦରଗଡ଼ରୁ 66 ଜଣ, ବଲାଙ୍ଗୀରରୁ 43 ଜଣ, କଳାହାଣ୍ଡିରୁ 39 ଜଣ, ବରଗଡ଼ରୁ 37 ଜଣ, ସମ୍ବଲପୁରରୁ 26 ଜଣ, ନବରଙ୍ଗପୁରରୁ 20 ଜଣ, ନୂଆପଡ଼ାରୁ 17 ଜଣ, ସୋନପୁରରୁ 17 ଜଣ, କଟକରୁ 16 ଜଣ, ଯାଜପୁରରୁ 13 ଜଣ, ଝାରସୁଗୁଡ଼ାରୁ 12 ଜଣ, ବାଲେଶ୍ୱରରୁ 10 ଜଣ, କୋରାପୁଟରୁ 9 ଜଣ, ଭଦ୍ରକରୁ 8, ଗଜପତିରୁ 6, କନ୍ଧମାଳରୁ 4, ଜଗତସିଂହପୁରରୁ 3, କେନ୍ଦୁଝରରୁ 3, ନୟାଗଡ଼ରୁ 3, ଦେବଗଡ଼ରୁ 2, ଗଞ୍ଜାମରୁ 2, ପୁରୀରୁ 2 ଏବଂ ଟେଷ୍ଟପୁରରୁ ମଧ୍ୟ 2 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଲଘୁଚାପ ବା ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର ପୂର୍ବତନ ବା ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବା ପାଇଁ ଜନସାଧାରଣଙ୍କୁ ବାରଣ କରାଯାଇଛି। ଏହାକୁ ନେଇ ଜିଲ୍ଲାପାଳ ତଥା ତୟାତ୍ର ବା ଭାରସିନ୍ଦେ ସିନ୍ଦେ ଏହାକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାର ଚାନ୍ଦିପୁର, ତଳସାହି, କୋଷାଣ ବା ଡଗରା ବା ପଞ୍ଚଲିଙ୍ଗେଶ୍ୱରକୁ ଆଦି ପର୍ଯ୍ୟଟନ କ୍ଷେତ୍ରକୁ ନ ଯିବାକୁ କୁହାଯାଇଛି। ରାଜ୍ୟରେ ଲଘୁଚାପ ବର୍ଷା ପ୍ରଭାବରେ 2 ଦିନ ପ୍ରବଳ ଅତି ପ୍ରବଳ ବର୍ଷା ହେବନି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଇନାରେ ବଢ଼ୁଛି ସଂକ୍ରମଣ। ଚାଇନାର ପଶ୍ଚିମ ଭାଗରେ ଥିବା ଜିଙ୍ଗଜିଆଜି ପ୍ରଦେଶରେ କୋଭିଡ୍ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ନେଇ ସେଠାକାର ସରକାର ସେଠାରେ ଲକ୍ଡାଉନ୍ ଲାଗୁ କରିଛନ୍ତି। ଜିରୋ କୋଭିଡ୍ ନୀତି କାର୍ଯ୍ୟକାରୀ କରିବା ଲାଗି ଉକ୍ତ ଅଞ୍ଚଳକୁ ସରକାର ପ୍ରତିନିଧି ପଠାଇଛନ୍ତି। ଜିଙ୍ଗଜିଆଜିରେ 2780 କୋଭିଡ୍ ମାମଲା ଚିହ୍ନଟ ହୋଇଛି, ଫଳରେ ଉକ୍ତ ପ୍ରଦେଶକୁ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ସଂକ୍ରମଣ ରୋକିବାକୁ ସେଠାରେ ଏକ ନୂତନ ଔଷଧ ବା ଏସିଙ୍ଗ ଫୁଙ୍ଗ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରାଙ୍କ ପାଇଁ ବଢ଼ିଲା ସହାୟତାର ହାତ। ବାଲେଶ୍ୱର ରେମୁଣା ଅସହାୟତା ଝିଅ ତଥା ସୁଭଦ୍ରା ପଣ୍ଡାଙ୍କ ପାଇଁ ଏବେ ବଢ଼ିଛି ସହାୟତାର ହାତ। ସୁଭଦ୍ରା ପଣ୍ଡାଙ୍କୁ ନେଇ News7ରେ ଖବର ପ୍ରସାରିତ ହୋଇଥିଲା ଏବଂ ପରେ IMTV ଓଡ଼ିଶା ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଦେଇଥିଲା ଏବଂ ପରେ ଏହାକୁ ବିଭିନ୍ନ ମହଲରୁ ସହାଯ୍ୟର ହାତ ବଢ଼ୁଛି। 10ମ ଶ୍ରେଣୀ ଛାତ୍ରୀ ତଥା ସୁଭଦ୍ରା ପଣ୍ଡାଙ୍କୁ ପ୍ରତି ମାସରେ 2,000 ଟଙ୍କାର ସହାୟତା ମିଳିବ। ଶିଶୁ ମଙ୍ଗଳ ଯୋଜନାରେ ସହାୟତା ଦେବେ ରାଜ୍ୟ ସରକାର। ରେମୁଣା ବିଡ଼ିଓ ଛବିରାଣୀ ସାହୁ ଏହାକୁ ନେଇ IMTV ଓଡ଼ିଶାକୁ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବତୀଙ୍କ ଠାରୁ ମୋବାଇଲ ଝାମ୍ପି ନେଲେ ଲୁଟେରା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା। ରେଲୱେ ଷ୍ଟେସନ ଆଗରୁ ଜଣେ ଯୁବତୀଙ୍କ ଠାରୁ ଲୁଟେରା ମୋବାଇଲ ଫୋନ୍ ଝାମ୍ପି ନେଇଛନ୍ତି। ରାଜଧାନୀରେ ପ୍ରତିଦିନ ଲୁଟେରାଙ୍କ ମଧ୍ୟ ଲୁଟ୍ ରାଜ ଜାରି ରହୁଛି। କେତେବେଳେ ମୋବାଇଲ ତ ଆଉ କେତେବେଳେ ସୁନା ଅଳଙ୍କାର ଛଡ଼ାଇ ନେଉଛନ୍ତି ଅଭିଯୁକ୍ତ। ଏବେ ସବୁଠି ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳୁଛି। ଖବର ଅନୁଯାୟୀ ମାଞ୍ଚେଶ୍ୱର ଥାନା ଅନ୍ତର୍ଗତ ରେଲୱେ ଷ୍ଟେଡିୟମ ସାମ୍ନାରେ ଏଭଳି ଅବଘଟଣ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦୀଘା ନଦୀ ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ଅତିକ୍ରମ କରିଛି। ଏହା ପଶ୍ଚିମବଙ୍ଗର ଦୀଘା ନିକଟରେ ଏକ ସ୍ଥଳଭାଗ ଅତିକ୍ରମ କରିଥିବା ନେଇ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହାର ପ୍ରଭାବରେ 8 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଗଭୀର ଅବପାତ ଉତ୍ତର ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି କରୁଛି। ବନ୍ୟା ସ୍ଥିତି ଏବଂ ତାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ ଏହାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଶାସନ ଏବଂ ସେବାୟତ ନିଯୋଗ ମଧ୍ୟରେ ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 5T ସଚିବ ଭିକେ ପାଣ୍ଡେ 11 ତାରିଖରେ ବ୍ରହ୍ମଗିରି ଗସ୍ତ କରି ପ୍ରଭୁ ଆଲାରନାଥଙ୍କୁ ସେଠାରେ ଦର୍ଶନ କରିଥିଲେ। ଏହା ସହିତ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ଏକ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖରୁ ପଠାଇବାକୁ ପାଣ୍ଡ୍ୟାନ୍ ଜିଲ୍ଲାପାଳଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ।
ଫଳରେ ବ୍ରହ୍ମଗିରି ତହସିଲଦାର ତଥା କାହ୍ନୁଚରଣ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ମନ୍ଦିର ପରିସରରେ ଏକ ବୈଠକ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ପୁରୀରେ ବନାଞ୍ଚଳ ପୁଲିସ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପୁରୀ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବା ପରେ ସର୍କିଟ୍ ହାଉସ୍ରେ ସ୍ଥିତିର ସମୀକ୍ଷା କରିଥିଲେ। ପୁରୀ ଜିଲ୍ଲାରେ ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ଏବଂ ରତ୍ନଚିହା, ଲୁଣା ଏବଂ ମକର ଆଦି ନଦୀ ଏବଂ ତାର ଶାଖା ନଦୀ ଦୁଇ ବନ୍ୟା ଜଳ ନିଷ୍କାସନକୁ ନିଷ୍କାସିତ ହେଉଥିବାରୁ ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା ଦେଖାଦେଇଛି। ଫଳରେ ଜିଲ୍ଲାର ଅସ୍ତରଙ୍ଗ, ଗୋପ ଏବଂ ଢେଲାଙ୍ଗ, କଷାଣ, ନିମାପଣା, ପିପିଲି, ପୁରୀ ସଦ ଆଦି ସାତଟି ବ୍ଲକ ବହୁ ପରିମାଣରେ ମଧ୍ୟ କ୍ଷତିଗ୍ରସ୍ତ ରହିଛି। ପରବର୍ତ୍ତୀ ଖବର, ପୋଲିସକୁ ଅଟକ ରଖିଲେ ମୃତକଙ୍କ ପରିବାର। ଅଗଷ୍ଟ 11 ତାରିଖରେ ଜଣେ ଅଟୋ ଚାଳକଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ପରେ ତାଙ୍କ ମୃତଦେହକୁ ଏକ ପଡ଼ିଆରେ ସର୍ବସାଧାରଣ ଖୋଲା ଜାଗାରେ ପଡ଼ିଥିବା ନେଇ ଦେଖିବାକୁ ମିଳିଥିଲା। ମୃତକଙ୍କ ପରିଚୟ ଅବଦୁଲ କାଦର ବୋଲି ଜଣାପଡ଼ିଥିଲା। ଏହାକୁ ହିଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସଚିନଙ୍କୁ କିଶନନଗର ପୋଲିସ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କ ଘଟଣାସ୍ଥଳକୁ ଆଣି ପୋଲିସ ସିନ୍ ରିକ୍ରିଏସନ୍ ମଧ୍ୟ ଆରମ୍ଭ କରିଦେଇଛି। ଏହା ସହିତ ସେଠାରେ ଥିବା ଏହି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲଙ୍କ ଲୁଙ୍ଗି ଗଞ୍ଜି ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଧାରୁଆ ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିଛି। ପରବର୍ତ୍ତୀ ଖବର, ଭଦ୍ରକରେ NDF ଏବଂ ଅଗ୍ନିଶମ ବାହିନୀ ମୁତୟନ। ଲଘୁଚାପ ବର୍ଷା ଖଣି ଜିଲ୍ଲା ପ୍ରଶାସନ ତରଫ ପୋସ୍ତି ମଧ୍ୟ ଆରମ୍ଭ ହୋଇଛି। ବର୍ଷା ପରେ ସମ୍ଭାବ୍ୟ ବନ୍ୟାକୁ ସାମ୍ନା କରିବା ପାଇଁ ଜିଲ୍ଲାରେ 8 ଅଗ୍ନିଶମ ବାହିନୀ ଏବଂ 2 ଓଡ୍ରାଫ୍ ଟିମ୍ ଏବଂ NDRF ଟିମ୍ ମୁତୟନ ରହିଛନ୍ତି। ତେବେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ କେନ୍ଦୁଝର ଏବଂ ଆନନ୍ଦପୁର ଅଞ୍ଚଳରେ ବର୍ଷା ଉପରେ ନଜର ମଧ୍ୟ ରଖାଯାଉଛି। ଶାଳନ୍ଦୀ ନଦୀର ହଦଗଦ ଡ୍ୟାମ୍ରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ପରବର୍ତ୍ତୀ ଖବର, ପୁରୀ ସହର 1 ୱାର୍ଡରେ ରିଲିଫ ବଣ୍ଟନ। ବନ୍ୟା ଜଳ ଭିତରେ ଭୋକ ଉପାସରେ ରହି ଦୁର୍ଦ୍ଦଶା ଭୋଗୁଥିବା ପୁରୀ ସହର 1 ୱାର୍ଡ ତଥା ସୁଜାତନଗର ବାସିନ୍ଦାକୁ ରିଲିଫ ଦିଆଯାଇଛି। ଅପରାହ୍ନରେ ପୁରୀ ସଦର ବିଡ଼ିଓ ତଥା ସମ୍ବିତ ଶତପଥୀ, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ଯୁବକମାନେ ଡଙ୍ଗା ମାଧ୍ୟମରେ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଗତ 5 ଦିନ ଧରି ଏହି ୱାର୍ଡର ଅନେକ ଲୋକମାନେ ଘରେ ବନ୍ୟା ଜଳ ପ୍ରବେଶ କରୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧା ଏବଂ ଦୁର୍ଦ୍ଦଶା ଭୋଗୁଥିଲେ। ଘର ଭିତରେ ଚୁଲି ଜଳିବା ତ ଦୂରର କଥା, ପ୍ରାୟ 5 ଦିନ ଧରି ବନ୍ୟା ଘର ଭିତରେ ପଶି ରହୁଥିବାରୁ ଲୋକମାନେ ଭୋକ ଉପାସରେ ରହୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।